ଗତ 3 ବର୍ଷ ଧରି ରାଜ୍ୟରେ 5G ରୂପାନ୍ତରଣ ନାଁରେ ନାଟକ ଚାଲିଥିଲା। ଆଜି ବିଭିନ୍ନ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ଏ ସବୁର ହିସାବ ନିକାଶ ହେବ, କାହାକୁ ଛଡ଼ାଯିବ ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ୋକ୍ତି। କେନ୍ଦୁଝରରେ ଡିଜିଟାଲ କ୍ଲାସରୁମ୍ ପାଇଁ ଖର୍ଚ୍ଚ ହୋଇଛି 80 କୋଟି। ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଇଛି କାମ। ପୁରୀ ଜିଲ୍ଲାରେ 5G ସ୍କୁଲର ଉଡ଼ିଲା ଧଜିଆ, ବନ୍ଦ ପଡ଼ିଛି ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 5G ସ୍କୁଲ ରୂପାନ୍ତରଣ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷ ଧରି ରାଜ୍ୟରେ 5G ରୂପାନ୍ତରଣ ନାଁରେ ନାଟକ ଚାଲିଥିଲା। ଆଜି ବିଭିନ୍ନ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ଏ ସବୁର ହିସାବ ନିକାଶ ହେବ, କାହାକୁ ଛଡ଼ାଯିବ ନାହିଁ। ଏବେ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାରେ ଡିଜିଟାଲ କ୍ଲାସରୁମ୍ ନିର୍ମାଣ କେଳେଙ୍କାରୀ। ଡିଜିଟାଲ କ୍ଲାସରୁମ୍ ପାଇଁ DMF ପାଣ୍ଠିରୁ ଖର୍ଚ୍ଚ ହୋଇଛି 80 କୋଟି, କିନ୍ତୁ ଟେଣ୍ଡର ହେଲାନି। କାମ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଟେକି ଦିଆଯାଇଛି। ଜିଲ୍ଲାର 350 ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହକୁ ଡିଜିଟାଲ କ୍ଲାସରୁମ୍ କରିବାକୁ ହୋଇଥିଲା ବ୍ୟବସ୍ଥା। କମ୍ପାନୀ ସମ୍ପୂର୍ଣ୍ଣ ଟଙ୍କା ନେଇସାରିଛି। ଏବେ ବି ଅନେକ ବିଦ୍ୟାଳୟରେ ଏହି ଡିଜିଟାଲ କ୍ଲାସରୁମ୍ ଅଚଳ। ଏହି ସଂସ୍ଥା 5 ବର୍ଷ ମରାମତି ଦାୟିତ୍ୱ ନେଇଥିବା ସତ୍ତ୍ୱେ ଏଯାଏଁ ଅଧିକାଂଶ ବିଦ୍ୟାଳୟରେ ଏସବୁ ଯନ୍ତ୍ରାଂଶ ଅଚଳ। ଏ ଯେଉଁ ଟୋଟାଲ 5G ସ୍କୁଲ ହୋଇଥିଲା, 350 ପାଖାପାଖି ସ୍କୁଲ ଭିତରେ ଗୋଟେ ଗୋଟେ ଡିଜିଟାଲ କ୍ଲାସରୁମ୍ ହିସାବରେ ସେ କରିଥିଲେ, ଆଉ ଗୋଟିଏ ଯିଏକି ବାହାର ସଂସ୍ଥାକୁ ଏକାଥରେ ଦେଇଥିଲେ 80 କୋଟିର କାମ, ଯେଉଁଟାକି ବିନା ଟେଣ୍ଡରରେ। କିନ୍ତୁ କୌଣସି ସ୍କୁଲରେ ସେ ଆଉ ମାନେ ସିଷ୍ଟମ ହିଁ ଚାଲୁନି, ସବୁ ବନ୍ଦ ହୋଇକି ପଡ଼ିଛି, ସେ ଖତ ଖାଇଲାଣି, ଆଉ ତାର ରକ୍ଷଣାବେକ୍ଷଣ କିଛି ନାହିଁ। ତେଣୁ ୟା ଉପରେ ଗୋଟେ ମାନେ ତର୍ଜମା କଲାପରେ ଜଣାପଡ଼ୁଛି କି ଯେ ଏଇ 80 କୋଟି ଟଙ୍କାଟା ସେ ଗୋଟେ ମିଲିଭଗତ ହିସାବରେ ସେମାନେ ଲୁଟି ପକାଇଛନ୍ତି। ଯେ ସେ ଗୋଟେ TCIL କମ୍ପାନୀ ବୋଲି ଗୋଟେ ଅଛି, ତାକୁ 80 କୋଟି 44,45,000 ଟଙ୍କାର ଟେଣ୍ଡର ଦେଇ ଦିଆଗଲା। ଅନ୍ୟ କୌଣସି ଲୋକ ପାର୍ଟିସିପେଟ୍ କଲେନି କି କମ୍ପାନୀ ପାର୍ଟିସିପେଟ୍ କଲେନି, ସେଇ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦେଇ ଦିଆଗଲା। ସନ୍ଦେହ କରୁଛି ତାର ତାଙ୍କ ଏଇ କମ୍ପାନୀ ପ୍ରତି ମେହରବାନୀ କାହାର ଅଛି କି ଭିତରିଆ ସମ୍ପର୍କ ଅଛି, କାହିଁକି ନହେଲେ ତାକୁ ଏତେ କମ୍ପାନୀ ଥାଉ ଥାଉ ତାକୁ ଦିଆଗଲା। ତେଣୁ ମୁଁ ଦାବି କରିବି ଯେ ୟାକୁ ସ୍ୱତନ୍ତ୍ର ଟିମ୍ କରିକି ୟାକୁ ଯାଞ୍ଚ କରାଯାଉ। 80 କୋଟି ଟଙ୍କା ଆପଣ ବିନା ଗ୍ଲୋବାଲ ଟେଣ୍ଡରରେ, ବିନା ଟେଣ୍ଡରରେ ଆପଣ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଟେକିଦେବା, ଏହା ତ ପ୍ରଥମ ଦୁର୍ନୀତି। ନା କମ୍ପ୍ୟୁଟର ଅଛି, ନା କ୍ୟାମେରା ଅଛି, ବା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଚାଲୁନି। ଯେ ମୋହନ ସରକାର ଆକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାଇ ଆକୁ ପୁରା ତଦନ୍ତ କରନ୍ତୁ। ସ୍ଥିତି ପରଖିବା ପାଇଁ ଆମେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲୁ। ମହାଦେଇଯୋଡ଼ା ବିଦ୍ୟାଳୟରେ 5G ସ୍ମାର୍ଟ ତଥା ଡିଜିଟାଲ ଶ୍ରେଣୀ ମଧ୍ୟରୁ 3ଟି ଚାଲୁଥିବା ବେଳେ 2ଟି ଅଚଳ। ବିନା ମାଳିପଶି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସକୁ ଠିକ୍ କରାଯାଏ ନାହିଁ। ମହାଲକ୍ଷ୍ମୀ ବିଦ୍ୟାପୀଠରେ ଡିଜିଟାଲ ଶ୍ରେଣୀ ହୋଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗକରଣ ହୋଇନଥିବାରୁ ଅଚଳ ହୋଇପଡ଼ିଛି। ଜଣେ ଶିକ୍ଷକ ପଢ଼ାଇବା ପାଇଁ ଅସୁବିଧା ହେଉଛି, ସେ ଇଂଲିଶ ଗଣିତ ସାହିତ୍ୟ ସବୁ ବିଷୟ ପଢ଼ାଉଛନ୍ତି, ବେଳେବେଳେ ପ୍ରଧାନ ଶିକ୍ଷକ ପଢ଼ାଉଛନ୍ତି, କିନ୍ତୁ ଅଫିସ କାମ ରହିଯାଉଥିବାରୁ ସେ ପଢ଼ାଇ ପାରୁନାହାନ୍ତି। ଏବଂ ଏଇ ଯେଉଁ ବାତ୍ୟା ହେଲା, ଆମ 2ଟି ଯାକ ସ୍ମାର୍ଟ କ୍ଲାସରୁମ୍ ଭାଙ୍ଗିଗଲା। ତେଣୁକରି ମୁଁ ଅନୁରୋଧ କରୁଛି କି ଆମର ଏଇ ନୂଆ ସରକାର ଆମ ପାଇଁ ଶିକ୍ଷକ ଏବଂ ସ୍ମାର୍ଟ କ୍ଲାସରୁମ୍ 2ଟା ଯୋଗାଇ ଦେବା ପାଇଁ। ସରକାରଙ୍କ ତରଫରୁ ଯେଉଁ କମ୍ପ୍ୟୁଟର ଲ୍ୟାବ୍, ଡିଜିଟାଲ କମ୍ପ୍ୟୁଟର ଏସବୁ ଜିନିଷ ଦିଆ ହେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରିତା ହୋଇପାରୁନି, କାର୍ଯ୍ୟକାରିଣୀ ହୋଇପାରୁନି। କାହିଁକି ନା ଆମର ବିଦ୍ୟୁତ ସଂଯୋଗ ଅଭାବ ଅଛି, ଏବଂ ଯାହାଫଳରେ କି ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଡିଜିଟାଲ କ୍ଲାସରୁମ୍ରେ ପ୍ୟାନେଲ କାମ କରୁନି, ବା ଯେଉଁ ସଂସ୍ଥା ଦେଇଥିଲେ ସଂସ୍ଥା ତା'ର ମନେକର ତା'ର ମେଣ୍ଟେନାନ୍ସ କରିନାହାନ୍ତି, କରୁନାହାନ୍ତି, ବା କିଛି ଜାଗାରେ ବ୍ରେକଅପ୍ ହେଲାଣି, ତାକୁ ପ୍ରପର୍ଲି କେୟାର ନିଆଯାଉନି। ତେଣୁ ଇଏ ଖବର ଆମ ନଲେଜକୁ ଆସିଛି, ଏବଂ ଆମେ ଚେଷ୍ଟା କରୁଛୁ ଆମ ସ୍ତରରେ ଯେ ଆକ୍ଚୁଆଲି ଏଗ୍ରିମେଣ୍ଟରେ କ'ଣ ଥିଲା, ଏବଂ ଯଦି ସେ ସଂସ୍ଥା ସାଙ୍ଗରେ ଚୁକ୍ତିପତ୍ର କେଉଁ ଅନୁସାରେ ତାକୁ କରାଯାଇଥିଲା, ଏବଂ ତା'ର କ'ଣ କରିବାର ଥିଲା ବା କ'ଣ କରାଯାଏ ନାହିଁ, ଏବଂ ସେ ସଂସ୍ଥାକୁ କିଭଳି ଭାବରେ ଆମେ କହିପାରିବା ତାକୁ କରିବା ପାଇଁ, ଏସବୁ ବିଷୟରେ ଆମେ ତର୍ଜମା କରୁଛୁ। ଏବଂ ଯାହା କାର୍ଯ୍ୟାନୁଷ୍ଠାନ ବିହିତ ଏହା ଉପରେ ଆସିବ, ଯଦି କୌଣସି ଅନିୟମିତତାର ଅଛି ବା ଯେକୌଣସି ପ୍ରକାର ଅନ୍ୟ ଅଭିଯୋଗ ଯେଉଁ ପ୍ରକାର କରାଯାଉଛି, ସେ ସମସ୍ତଙ୍କୁ ତର୍ଜମା କରି ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣକୁ ନିଶ୍ଚୟ ଭାବେ କରିବୁ। ଏବେ ଆସନ୍ତୁ ଦେଖିବା ପୁରୀରେ 5G ସ୍କୁଲର କିପରି ଧଜିଆ ଉଡ଼ିଛି। ବିଦ୍ୟାଳୟର ଘର ଖଣ୍ଡେ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀରେ ବର୍ଷ ବର୍ଷ ହେଲା ଚାଲିଛି ପାଠପଢ଼ା। ପାଠ ପଢ଼ୁଛନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ଗଡ଼ ତୋରିହିଂ ଗାଁର ଇଏ ହେଉଛି ଦୃଶ୍ୟ। 2023 ଏପ୍ରିଲ ମାସରେ ତତ୍କାଳୀନ ସରକାର ଏହି ବିଦ୍ୟାଳୟକୁ 5G ଅନ୍ତର୍ଭୁକ୍ତ କରି 60 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ।
ନିର୍ବାଚନ ପରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେ ବାତ୍ୟାସ୍ଥଳୀ ବସିକି ପାଠ ପଢ଼ିପାରୁନୁ। ଯେତେବେଳେ ଆମେ ପାଠ ପଢ଼ୁ ସେତେବେଳେ ବର୍ଷା ଯେତେବେଳେ ହୁଏ ସେତେବେଳେ ପିଲାମାନେ ଓଦା ହୋଇଯାଆନ୍ତି ଏବଂ ସାର୍ ବି ସାର୍ କି ଦିଦିମାନେ ବସିବା ପାଇଁ ମାନେ ସିଟ୍ ବି ଓଦା ହୋଇଯାଏ। ସାର୍ ଦିଦି ଯେଉଁ ସିଟ୍ରେ ବସନ୍ତି ସେ ସିଟ୍ ଓଦା ହୋଇଯାଏ। ପିଲାମାନେ ବି ଏଇ ବାତ୍ୟାସ୍ଥଳୀରେ ବହୁତ ଦିନ ହେଲାଣି। ଆମେ ଅଷ୍ଟମ କ୍ଲାସ୍ରୁ ଯେବେ ଏ ସ୍କୁଲ୍କୁ ଆସିଲୁ ହାଇସ୍କୁଲ୍କୁ ଅଷ୍ଟମ କ୍ଲାସ୍ରୁ ଆମେ ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛୁ। ସ୍କୁଲ୍ରେ ମୁଖ୍ୟ ସମସ୍ୟା ଘର ନାହିଁ। ଖେଳ ପଡ଼ିଆ ଯଦିଓ ଅଛି ଖେଳ ଉପଯୋଗୀ ନୁହେଁ। ରୋଷେଇ ଘରଟିଏ ଥିଲା ତାକୁ ଭାଙ୍ଗିକିରି ଘର କରାହେଲା, ନୂଆ ଘର କଲା। ରୋଷେଇ ଘର ନାହିଁ। ଆମେ ପ୍ରାଇମେରୀ ସ୍କୁଲରେ ରୋଷେଇ କରୁଛୁ, ଗୋଟିଏ ସ୍କୁଲରେ ଦୁଇଟା ରୋଷେଇ ଚାଲିଛି। ଖେଳିବା ପାଇଁ କୌଣସି ସାମଗ୍ରୀ ନାହିଁ। ଗଡ଼ତୁରୀ ଉଚ୍ଚ ବିଦ୍ୟାଳୟ କହୁଛନ୍ତି, ମୁଁ ସେ ସ୍କୁଲ ବିଷୟରେ ଅବଗତ ଅଛି। ଆପଣ ଜାଣିଛନ୍ତି ଫନି ପରେ ସେଇଟା ଗୋଟେ ଏଡ଼ ସ୍କୁଲ, ତାର ସବୁ ଘର ଗୋଟେ ଭାଙ୍ଗିଗଲା। ତେଣୁ ପାଖରେ ଯେଉଁ ବାତ୍ୟା ସ୍କୁଲ ଥିଲା ସେଇଠି ତାଙ୍କର କ୍ଲାସ୍ ଚାଲିଛି। ଏବଂ ଆପଣ ଜାଣିଥାନ୍ତୁ ଯେ ସେଇଟା ପୂର୍ବଥର ବୋଲି ସେଇଟା ଫାଇଭ୍ ଟି ହାଇସ୍କୁଲରେ ଯାଇଥିଲା ଏବଂ ସେଥିପାଇଁ କାମ ମଧ୍ୟ ଷ୍ଟାର୍ଟ ହୋଇଗଲାଣି ଏବଂ କାମ ସରିବା ପ୍ରସ୍ତୁତି ପାଖାପାଖି ହେଲାଣି। ଏହେଉଛି ଡେଲାଙ୍ଗ ଶ୍ରୀ ପୁରୁଷୋତ୍ତମପୁର ହାଇସ୍କୁଲ ପରିସରର ଦୃଶ୍ୟ। ନାମକୁ ମାତ୍ର ଫାଇଭ୍ ଟି ରୂପାନ୍ତରୀକରଣ। ଫାଇଭ୍ ଟିରେ କାମ ହୋଇଥିବା ପ୍ରାଚୀର ଭୁଷୁଡ଼ି ପଡ଼ିଛି। ଖେଳ ପଡ଼ିଆ ଅନାବନା ଗଛରେ ପରିପୂର୍ଣ୍ଣ, ବର୍ଷା ଜଳ ଜମି ରହିଛି। କଂକ୍ରିଟ୍ ଷ୍ଟେଜ୍ ଉପରେ ଜମି ରହିଛି ବର୍ଷା ଜଳ। ପିଲାମାନେ ଖେଳକୁଦରୁ ବଞ୍ଚିତ। ନିର୍ମିତ ନୂଆ ବିଲ୍ଡିଂରେ ଫାଟ ଟାଇଲ୍ ଖସି ଯାଇଛି। ଆଉ ଗ୍ରାଉଣ୍ଡ ନଥିଲା, ସର୍କଲ ଗ୍ରାଉଣ୍ଡରୁ ଖେଳୁଛୁ। କାଳେ ବଲ୍ ହଜିଗଲେ ବି ପାଉନୁ ଭଲ। ପ୍ଲେ ଗ୍ରାଉଣ୍ଡ କାମ ବିଶେଷ କିଛି କରାଯାଇନି, ଡେଭଲପମେଣ୍ଟ ହେଇନି ଏବେ। କିନ୍ତୁ ବର୍ଷା ଯୋଗୁଁ ପାଚେରୀ ଭାଙ୍ଗିଯିବା ଯୋଗୁଁ ବର୍ତ୍ତମାନ ଛେଳି ହେରିକା ପଶି ଯାଉଛନ୍ତି। ସେଟା ପାଚେରୀ କେମିତି ହବ ସେଇଟା ଯାଇ କର୍ତ୍ତୃପକ୍ଷ ଜଣାଇ। ଇଏ ହେଉଛି କାକଟପୁର ବ୍ଲକର ଧନତ୍ରୀ ହାଇସ୍କୁଲ ଓ ସୌରଭ ନାରାୟଣ ବିଦ୍ୟାପୀଠ। କେଉଁଠି କାନ୍ଥରୁ ପ୍ଲାଷ୍ଟର ଖସିଲାଣି ତ କେଉଁଠି ନିମ୍ନମାନର କାମ ପାଇଁ ଶ୍ରେଣୀଗୃହ ଅନୁପଯୋଗୀ। ଆଜି ବି ପିଲା କଳାପଟାରେ ପଢୁଛନ୍ତି। ଏ ଯେଉଁ ଆମର ପ୍ୟାନେଲ ବୋର୍ଡ ଲାଗିଛି କିନ୍ତୁ ଏଲ୍ଇଡି ଲାଗିନି, କମ୍ପ୍ୟୁଟର ଲାଗିନି, କମ୍ପ୍ୟୁଟର ଫିଟିଂ ହେଇନି। ଆଉ ତାପରେ ଏପଟେ ସାନିଟାରୀ କାମ ଟିକେ ବାକି ଅଛି। ସେ ତଳ ଗୁଡ଼ାକ ଯେଉଁ ଗୁଡ଼ାକ ରହୁଛି ସ୍ମାର୍ଟର ଫ୍ରଣ୍ଟ, ସେ ଗୁଡ଼ାକ ତା ତଳ ଏଇ ଜିନିଷ ଗୁଡ଼ାକ କଂକ୍ରିଟ କରିବା ପାଇଁ କହିଥିଲେ, ସେଇଟା ବି ହେଇନି। ତେଣୁ ସେ ଜିନିଷଟା କହିଛନ୍ତି କରିବେ, ଚାଲିଛି ସେମିତି ଆଉ। ଏଇ ଜିନିଷ ଗୁଡ଼ାକ ଯଦି ଆଲୋଚନା କାଳେ କିଏ କରିବ, ସେଥିପାଇଁ ରାଜ୍ୟ ସରକାର 69,113 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ମୁଖ୍ୟ, ବିଓ, ଡିଓ ଏବଂ ତାଙ୍କର ଯିଏ ଅଛନ୍ତି ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ରର ଶିକ୍ଷକ, ସେମାନଙ୍କୁ 1,84,79,000 ତାଙ୍କୁ ଦିଆଯାଇଛି ପୁରସ୍କାର ଆକାରରେ। କାଳେ ସେମାନେ ପାଟି ଫିଟେଇବେ, ସେମାନଙ୍କ ପାଟି ଚୁପ୍ କରିଦିଆଯାଇଛି। ପୁରୀ ଜିଲ୍ଲାପାଳ କହିଛନ୍ତି କାମର ମାନରେ ତ୍ରୁଟି ରହିଥିଲେ କିମ୍ବା କେଉଁ ସରକାରୀ ଅଧିକାରୀ କାମରେ ତ୍ରୁଟି କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡେଫିନେଟଲି ଯେଉଁଠି ବି ଯଦି କୌଣସି ବି କାମର ମାନରେ କୌଣସି ବି ତ୍ରୁଟି ଦେଖାଯିବ ତ ଡେଫିନେଟଲି ତାର ରେକର୍ଡ ବି ଅଛି ଆମର, କି କାହାର ତତ୍ତ୍ୱାବଧାନରେ କେଉଁ ଜେଇ କିମ୍ବା କେଉଁ ସରକାରୀ ଅଧିକାର ତତ୍ତ୍ୱାବଧାନରେ ସେ କାର୍ଯ୍ୟ ହୋଇଛି। ଡେଫିନେଟଲି ଯଦି କୌଣସି ମେଜର ଇସ୍ୟୁ ଅଛି ତାଙ୍କ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ସହିତ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ପିପିଲିରୁ ଦୁର୍ଗାମାଧବ ପରିଡ଼ା, କାକଟପୁରରୁ ଆଦିତ୍ୟ ରାଉତ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।